ଜୟ ଜଗନ୍ନାଥ, ଜୟ ଶ୍ରୀ ଗୋପାଳଜୀଉ। ଆଜି ଆମେ ଆସିଛୁ ପିପିଲି ନିକଟସ୍ଥ ଏକ ପବିତ୍ର ଧାମ ଦାଣ୍ଡମୁକୁନ୍ଦପୁରକୁ, ଯେଉଁଠି ପବନରେ ଭକ୍ତିର ବାସ୍ନା ଆଉ ପ୍ରତିଟି କଣାରେ ଶ୍ରୀକୃଷ୍ଣଙ୍କର ଅନୁଭୂତି ରହିଛି। ଆଜିର ଏହି ପବିତ୍ର ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣ କିଛି ଅଲଗା ହିଁ କହୁଛି, ଯେମିତି ପ୍ରଭୁ ନିଜେ ଓହ୍ଲାଇ ଆସିଛନ୍ତି ତାଙ୍କର ଭକ୍ତଙ୍କ ଗହଣକୁ। ଦାଣ୍ଡମକୁନ୍ଦପୁରର ଗୋପାଳଜୀଉ କେବଳ ଜଣେ ଠାକୁର ନୁହନ୍ତି, ସେ ହେଉଛନ୍ତି ଏ ଅଞ୍ଚଳର ମାଲିକ, ସବୁ ଦୁଃଖୀଙ୍କର ସାହାରା। ଦୋଳ ପୂର୍ଣ୍ଣମୀ ଦିନ ଯେତେବେଳେ ପ୍ରଭୁ ବିମାନରେ ବସି ଭକ୍ତଙ୍କ ଦୁଆରକୁ ଯାଆନ୍ତି, ସେତେବେଳେ ଲାଗେ ସତେ ଯେମିତି ଜଣେ ପିତା ନିଜ ସନ୍ତାନର ଭଲମନ୍ଦ ବୁଝିବାକୁ ବାହାରିଛନ୍ତି। ଭକ୍ତର ହାତରୁ ଟିକେ ଫଗୁ ଲଗାଇବା ପାଇଁ ଆଉ ପ୍ରଭୁଙ୍କର ସେହି ଅପେକ୍ଷା, ଆଉ ପ୍ରଭୁଙ୍କୁ ଟିକେ ଛୁଇଁ ଦେବା ପାଇଁ ଭକ୍ତଙ୍କର ସେହି ଆକୁଳତା, ଏହା କେବଳ ଏକ ପରମ୍ପରା ନୁହେଁ, ଏହା ହେଉଛି ଭକ୍ତ ଓ ଭଗବାନଙ୍କ ମିଳନର ଏକ ନିଆରା ସମ୍ପର୍କ। ସନ୍ଧ୍ୟା ଆସିଲେ ମନ୍ଦିରରେ ଯେତେବେଳେ ଭଜନ ସନ୍ଧ୍ୟାର ଆସର ଜମେ, ସେତେବେଳେ ମନେ ହୁଏ ସମୟ ଯେମିତି ସେଇ ଜାଗାରେ ଅଟକି ଯାଇଛି। ଦୀପର ସେହି ସାମାନ୍ୟ ଆଲୋକରେ ଗୋପାଳଜୀଉଙ୍କର ସେହି ମନଲୋଭା ହସକୁ ଟିକେ ଦେଖିଦେଲେ ସଂସାରର ସବୁ ଚିନ୍ତା ଦୂର ହେଇଯାଏ। ମୃଦଙ୍ଗର ତାଳେ ତାଳେ ଯେତେବେଳେ କଣ୍ଠଶିଳ୍ପୀ ଗାଉଥାନ୍ତି, ସେତେବେଳେ ଭକ୍ତଙ୍କ ଆଖିରୁ ଲୁହ ଝରିବା ତ ସ୍ୱାଭାବିକ କଥା। रात काल में धेनु चराए, माखन चोरी करके जो खाए, कृष्णा कृष्णा वो है कृष्णा कृष्णा। वृंदावन में रास रचाए, मुरली की धुन पे सबको नचाए, कृष्णा। ଏହି ସ୍ୱର, ଏହି ଭକ୍ତି ଆଉ ଦାଣ୍ଡମକୁନ୍ଦପୁରର ଏହି ମାଟି, ସବୁ ଯେମିତି ଗୋପାଳଜୀଉଙ୍କର କରୁଣା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି। ଆପଣମାନେ ଯଦି କେବେ ଏହି ମନ୍ଦିରକୁ ଆସିଛନ୍ତି, ତେବେ ଆପଣ ନିଶ୍ଚୟ ଜାଣିଥିବେ ସେଠିକାର ଶାନ୍ତି କେତେ ନିଆରା। ଆଉ ଯଦି ଆସିନାହାନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ। ପ୍ରଭୁ ଗୋପାଳଜୀଉଙ୍କ କରୁଣା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଉ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ସେୟାର କରି ପ୍ରଭୁଙ୍କର ମାହାତ୍ମ୍ୟ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଗୋପାଳଜୀଉ। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।